ଭାଇନା ହେବେ ସବୁଠୁ ଭାଗ୍ୟବାନ ଲୋକ, କାରଣ ଭାଇନାଙ୍କ ଲକ୍ଷ୍ମୀ ଅର୍ଥାତ୍ ତାଙ୍କ ଧର୍ମପତ୍ନୀ ସଙ୍ଗୀତା ଦାସଙ୍କୁ ଏବେ ବିଜେଡି ବିଧାୟକ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଗତ କିଛିଦିନ ହେବ ଯେବେଠାରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେଣି, ସେବେଠାରୁ ଗୋଟିଏ ପ୍ରକାରର ଦ୍ୱନ୍ଦ୍ୱମୟ ସ୍ଥିତି ଦେଖାଦେଉଛି। ସମୀର ଦାସ ଏବଂ ଦିଲୀପ ନାୟକଙ୍କ ଭିତରେ ଗୋଟିଏ ପ୍ରକାରର ତିକ୍ତତା ବି ଦେଖାଦେଇଛି। ଦିଲୀପକୁ ଦଳରେ ମିଶାଇଲେ ସମୀର, କିନ୍ତୁ ଅନ୍ୟପଟେ ଯେତେବେଳେ ତାଙ୍କ ଟିକେଟ୍ କଟିଲା ତାହାକୁ ନେଇ ସେ ଚିନ୍ତାରେ ଥିଲେ, ଆଉ ଏହାପରେ ଯେଉଁ ବିଶାଳ ସମାବେଶ କଲେ ଏହାର ଗଭୀର ପ୍ରଭାବ ମଧ୍ୟ ପଡ଼ିଛି। ତେବେ ଏକ ବିଶାଳ ସମ୍ମିଳନୀ କରିଥିଲେ ଦୁଇ ଦିନ ତଳେ ଭାଇନା, ଆଉ ଯେଉଁଥିରେ ଭାଇନା ମୁଖ୍ୟମନ୍ତ୍ରୀଙ୍କୁ ନିମାପଡ଼ାରୁ ନମସ୍କାର କରିଥିଲେ, ଆଉ ନିମାପଡ଼ା ପ୍ରାର୍ଥୀ ବଦଳାଇବା ପାଇଁ କହିଥିଲେ, ପୁନର୍ବିଚାର ପାଇଁ କହିଥିଲେ। ତେବେ ଏଭଳି ସ୍ଥଳରେ ତାଙ୍କ ପାଇଁ ସମର୍ଥନରେ ଆସିଥିଲେ 30,000ରୁ ଅଧିକ କର୍ମୀ ଏବଂ ତାଙ୍କ ସଂଗଠନର କାର୍ଯ୍ୟକର୍ତ୍ତା। ଏହାପରେ ମଧ୍ୟ ମୁହଁ ଖୋଲିଥିଲେ ଦିଲୀପ, ଆଉ ଦିଲୀପ କହିଥିଲେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହାକୁ ସେ ଗ୍ରହଣ କରିବେ। ମଇଁଷି ସିଂହ ଫଟା, କିନ୍ତୁ ଜୁଝିଲା ବେଳକୁ ଗୋଟା। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯୋଡ଼ା ଶଙ୍ଖର ଆବଶ୍ୟକତା ରହିଛି, ଏବଂ ତା ସହିତ ମଧ୍ୟ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା ସେ ମାନିନେବେ। ତେବେ ଏଭଳି ସ୍ଥଳେ ଭାଇନା ନା ଦିଲୀପ କାହାକୁ ପ୍ରାର୍ଥୀ କରାଯିବ, ତେବେ ଏହାର ଗୋଟିଏ ଭଲ ମଧ୍ୟମ ମାର୍ଗ ବାହାରିଛି, ଆଉ ତାହା ହେଉଛି ମହିଳା କାର୍ଡ଼। ତେବେ ଯାହା ଶୁଣିବାକୁ ମିଳୁଛି, ଏବେ ସମୀର ଦାସ ନୁହନ୍ତି ବରଂ ତାଙ୍କ ଧର୍ମପତ୍ନୀ ସଙ୍ଗୀତା ଦାସଙ୍କୁ ପ୍ରାର୍ଥୀ କରିପାରେ ବିଜୁ ଜନତା ଦଳ, ଏବଂ ଏଥିରେ ମହିଳା ସଶକ୍ତିକରଣ ସହିତ ମହିଳାମାନଙ୍କୁ ଏକଜୁଟ କରିବାର ବାର୍ତ୍ତା ମଧ୍ୟ ଯିବ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଣାଯାଇଥିବା ଅନେକ ସାରା ଜନହିତକାରୀ ଯୋଜନାରେ ଜଣେ ମହିଳାଙ୍କ ଭାଗିଦାରୀ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଦଳ ପ୍ରତି ଆହୁରି ଆକୃଷ୍ଟ କରିବା ସହ ସଙ୍ଗଠନକୁ ମଜବୁତ କରିବ ବୋଲି ମଧ୍ୟ କୁହାଯାଉଛି। ତେବେ ସମୀର ଦାସଙ୍କ ପତ୍ନୀ ସଙ୍ଗୀତା ଦାସ ରାଜନୀତିରେ କେବେ ବି ଯୋଡ଼ି ହୋଇ ରହିନଥିଲେ, ତେବେ ତାଙ୍କୁ ପ୍ରଥମ ଥର ପାଇଁ ତାଙ୍କ ସ୍ୱାମୀଙ୍କ ଜାଗାରେ MLA ପ୍ରାର୍ଥୀ କରାଯିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସମୀର ଦାସଙ୍କୁ ଗୋଟିଏ ଅଭିଯୋଗ ଥିଲା ଯେ ଏତେ ବର୍ଷ ଅର୍ଥାତ୍ 42 ବର୍ଷର ରାଜନୀତି ଭିତରେ ତାଙ୍କ ପତ୍ନୀଙ୍କୁ ସେ ସମୟ ଦେଇପାରିନାହାନ୍ତି। ତେବେ ଯାହା ଲାଗୁଛି, ଏବେ ସମୀର ଦାସ ନିଜ ଧର୍ମପତ୍ନୀଙ୍କ ସହିତ ମିଶି ନିର୍ବାଚନ ମଣ୍ଡଳୀ ବୁଲିବେ ଏବଂ ଗାଁକୁ ଗାଁ, ବ୍ଲକରୁ ଏବଂ ଅନ୍ୟ ସ୍ଥାନମାନଙ୍କରେ ଯାଇ ଯୋଡ଼ା ଶଙ୍ଖ ପ୍ରଚାର ସହିତ ତାଙ୍କ ପତ୍ନୀଙ୍କ ସହିତ ଅଧିକରୁ ଅଧିକ ସମୟ ବି ବିତେଇ ପାରିବେ, ଆଉ ତା ସହିତ ରାଜନୈତିକ ପ୍ରଗତିରେ ଭାଗିଦାର ବି କରିପାରିବେ। ଏବଂ ନିଶ୍ଚିତ ଭାବରେ ଯାହା ପାରାଦୀପରେ ଘଟିଲା ତାହା ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ମଧ୍ୟ ହେବ। ତେବେ ଅପେକ୍ଷା, ଆଉ 6 ପ୍ରାର୍ଥୀଙ୍କ ନାଁ ଘୋଷଣା ସହିତ ପରିବର୍ତ୍ତିତ ନାଁ କେବେ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିନିଧି ଟିଭି। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।